ଆଜି ଦେଖିବା ଆମେମାନେ ବିଷୟଟା ହେଉଛି ସାଧାରଣ ଜ୍ଞାନ। ସାଧାରଣ ଜ୍ଞାନର ପ୍ରଥମ ପ୍ରଶ୍ନ ହେଉଛି, ଏମିତି କେଉଁ ଜିନିଷ ଅଛି ଯାହାକୁ ଅନ୍ଧ ଲୋକ ବି ଦେଖିପାରିବେ? କହିଲେ ନା ହେଉଛି ଅନ୍ଧକାର। ଆମେମାନେ ଆଗକୁ ବଢ଼ିବା। ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ଖରାପ କହିଥାଉ, ହେଲେ ପିଇବାକୁ ମଧ୍ୟ କହିଥାଉ? କ'ଣଟା ନା ରାଗ। ତୃତୀୟ ପ୍ରଶ୍ନ ଦେଖିବା ଆମେମାନେ, ସେଇ ପକ୍ଷୀର ନାମକୁ ଯାହାର ମୂଲ୍ୟ ଇଂରାଜୀରେ ଅଧିକ ଅଟେ? ଆଚ୍ଛା, ମୟୂର। ମୟୂର ହେଉଛି କ'ଣ ଏହାର ଉତ୍ତର। ଆମେ ଦେଖିବା ଚତୁର୍ଥ ପ୍ରଶ୍ନ, ଯେଉଁଟାକି ଏମିତି କେଉଁ ଜିନିଷ ଅଛି ଯାହା ଆମେ କାହାକୁ ଦେବା ପରେ ମଧ୍ୟ ନିଜ ପାଖରେ ରଖିପାରିବା? କ'ଣଟା ନା ପ୍ରତିଜ୍ଞା। ନେକ୍ସଟ ପ୍ରଶ୍ନ ଦେଖିବା, ଏମିତି କେଉଁ ଜିନିଷ ଅଛି ଯାହା କହିବା ଦ୍ୱାରା ଭାଙ୍ଗି ଯାଇଥାଏ? କହିଲେ ନିରବତା। ନିରବତା କହିଲେ ତ କ'ଣ ଭାଙ୍ଗିଯାଏ ନା, ଏହା ହେଉଛି ଉତ୍ତର। ଆମେ ଦେଖିବା, ଏମିତି କେଉଁ ଜିନିଷ ଅଛି ଯାହା ଆସିବ ବି ଖରାପ, ଯିବା ବି ଖରାପ ଅଟେ? କ'ଣଟା ନା ଆଖି। ଆମେ ନେକ୍ସଟ ପ୍ରଶ୍ନ ଦେଖିବା, ଏମିତି କେଉଁ ଜିନିଷ ଅଛି ଯାହା ଗୃହକୁ ପୁରା କରିଦେଇଥାଏ, ହେଲେ କିଛି ଜାଗା ନେଇନଥାଏ? କ'ଣଟା ନା ପ୍ରକାଶ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଏ ସକାଳୁ ରାତି ଯାଏଁ କେବଳ ସୂର୍ଯ୍ୟକୁ ସୂର୍ଯ୍ୟ ଆଡ଼କୁ ଚାହିଁ ରହିଥାଏ? ନା ସୂର୍ଯ୍ୟମୁଖୀ ଫୁଲ ସବୁବେଳେ କ'ଣ ଚାହିଁ ରହିଥାଏ। ଏହା ହେଉଛି ଆମର ଉତ୍ତର। ଆମେମାନେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଏମିତି କେଉଁ ଫଳ ଅଛି ଯାହା ଉପରେ ପଥର ଲାଗିଥାଏ? ଆଚ୍ଛା, କହିଲେ ପିଲେ କ'ଣଟା ନା ମକାରେ। ମକା ଦେଖିଛ ନା, ମକାରେ କ'ଣ ପତ୍ର ଲାଗିଥାଏ କି ନାହିଁ? ଏମିତି କେଉଁ ଜିନିଷ ଅଛି ଯିଏ ସବୁବେଳେ ଉପରକୁ ଯାଇଥାଏ, ହେଲେ ତଳକୁ ଖସେ ନାହିଁ? କହିଲେ ଉତ୍ତର ନା କ'ଣ ବୟସ। ବୟସ ସୀମା ସଦାବେଳେ କ'ଣ ଉପରକୁ ଯାଇଥାଏ, କେବେ ବି ଖସି ନଥାଏ। ଆଜି ହେଲା ଏତିକିଟି ପ୍ରଶ୍ନ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଉ କିଛି ପ୍ରଶ୍ନ ନେଇକି ଆସିବି। ଯଦି ଭଲ ଲାଗିଲେ ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ ଏବଂ କମେଣ୍ଟ କରନ୍ତୁ କିଛି ବି ପ୍ରୋବ୍ଲେମ୍ ହେଲେ। ଧନ୍ୟବାଦ।